ବଣ୍ଡାଘାଟିରେ ବଣ୍ଡା ଜନଜାତିଙ୍କ ନିଆରା ଝାଟି ପର୍ବ। ଏଠି ମାଡ଼ ସମ୍ପର୍କ ଛିଡ଼ାଏନି, ବରଂ ସମ୍ପର୍କ ବଢ଼ାଇ ଦିଏ। କାହିଁକି ଅମଳରୁ ପାଳନ ହୋଇ ଆସୁଥିବା ଏ ପର୍ବରେ ପରସ୍ପରକୁ ଛାତିରେ ମାଡ଼ ମାରିଥାନ୍ତି, ଆଉ ମାଡ଼ରେ ଅନେକ ଆହତ ମଧ୍ୟ ହୁଅନ୍ତି। ଆଶ୍ଚର୍ଯ୍ୟ କଥା, କିଏ କାହାକୁ ପିଟିବ କିଛି ଧାର୍ଯ୍ୟ ହୋଇନଥାଏ, ଆଉ ଏଥିପାଇଁ କେହି ବି ମନ ଦୁଃଖ କରିନଥାନ୍ତି। ଏବେ ପୁଷ ମର ହେଲା, ଆମ ପିଲାମାନଙ୍କୁ ଜାଠି ଯୁଗଲା, ନାଟ କରୁଛି ଜାଠୁ ଯୁଗାଇ ଆରି ସେମି ଫରପ ସୁଣ୍ଟିଆ ଫରପ ଖାଉଛି କାଲି ଫର ଦିନ ଏବେ ଜାଠି ଯୁଗଲା। ଆମର ଦୁଃଖ ପାଇଁ ଆମର ଗାଗର ପାଇଁ ଆମର ଗାଗର ପାଇଁ ଆମର ଗାଗର ପାଇଁ ଆମର ନିୟମ ସରିଲାନି ସେଟା ଜାଠି ଯୁଗଲା ଆମର ପିଲାମାନଙ୍କୁ। ଆମର ପରମ୍ପରା ଆମର ମାନେ ବଣ୍ଡା ଜାତି ଆଗକୁ ପୂର୍ବତନରେ ଏଇଟା ଯେମିତିକି ଏଠି ମାଟି ମିକି ଯେମିତି ପୃଥିବୀର ସୃଷ୍ଟି ସେଥିରୁ ସେଠାରୁ ସେଇଟା ହାରାମ କରୁଛି। ଯେମିତିକି ଆମର ପରମ୍ପରା ଏଇଟା ମାନେ ଯେମିତିକି ସେ ସେମି ବିନିଶ ସେମିତି ସେଇଟା ପର୍ବପର୍ବାଣି ନୂଆ ନୂଆ ସିଏ ଇଏ ସିଆଡ଼ି ଜଙ୍ଗଲରୁ ସେଇଟା ମାନେ ଯେମିତି ପାଳନ କରନ୍ତି ପରମ୍ପରା ଆମର ଆଗକାଳରୁ ଏମିତି ନୀତି ନିୟମ ଆମର ବଣ୍ଡାଘାଟରେ ସବୁ ଆମ ବଣ୍ଡିଆ ଏରିଆ ଯେତେ ଗାଁ ଅଛି ସବୁ ଏମିତି ପର୍ବ ହୁଅନ୍ତି। ମାନେ ତିନି ଦିନ କୁଚିର ପୁରା ଏମିତି ଝାଣ୍ଟି ଯୁଜିବୁ ସେ କଞ୍ଚାବାଡ଼ି ସହିତ ମାନେ ପିଟି ଆଡ଼େ ସବୁ ରକ୍ତପ୍ରଦ ପରେ ବହିଯିବ, କିନ୍ତୁ ସେଇଟା ସପ୍ତାହ ଭିତରେ ଭଲ ହୋଇଯିବ। କିନ୍ତୁ ସେଇଟା କାହାକୁ କାହାର ସହିତ ଝଗଡ଼ା ଜାଟି ନାହିଁ, ଆରାମସେ ଖୁସିରେ ପୁରା ଏନ୍ଜୟ କରି ତାପରେ ଖାଇବ ପିଇବ ତାପରେ ଆରାମସେ ନାଚିବ। ମାଲକାନଗିରି ଖଇରପୁଟ ବ୍ଲକ ବଣ୍ଡାଘାଟିରେ ପରମ୍ପରା ହିସାବରେ ମୁଦୁଲିପଡ଼ା, ତୁଲାଗୁରୁମ, ବୈଗୁଡ଼ା, ଦୁମୁରିପଡ଼ା, ବଡ଼ବେଲ, ହଣ୍ଡରାହାଲ ଏଭଳି 10ଟି ଗାଁର ଲୋକମାନେ ଏକତ୍ରିତ ହୋଇଥିଲେ। ଭୋଜି ଭାତ ଖାଇବା ପରେ ସମସ୍ତେ ଗାଁ ମୁଣ୍ଡରେ ଏକ ମଣ୍ଡପରେ ଏକାଠି ହେବା ପରେ ଆରମ୍ଭ ହୋଇଥିଲା ଝାଟି ପର୍ବ। ସଲାପ ଗଛର ଏକ ସରୁ ଝାଟିରେ ପରସ୍ପରକୁ ପିଟିବାରେ ଲାଗିଥିଲେ। ସେଠାକାର ଲୋକକଥା ହିସାବରେ ଝାଟି ପର୍ବରେ ହିଁ ସେମାନଙ୍କ ଭିତରେ ଥିବା ମନମାଳିନ୍ୟ ଦୂର ହୋଇଥାଏ, ଆଉ ବଢ଼ିଥାଏ ଭାଇଚାରା। ଝାଟି ପର୍ବ ଆମର ପୂର୍ବପୁରୁଷରୁ ଝାଟି ପର୍ବ ଆମର ଚାଲିଛି। ଝାଟି ପର୍ବରେ କେତେଜଣ ଏମିତିକି ସମସ୍ତେ ଭାଇ ସାରା ଲୋକ ସମସ୍ତେ ସବୁ ଏ କରିବେ, ଝାଟି ପର୍ବ ମାନେ ଭାଡ଼ା ଭିଡ଼େଇବେ, ତାଙ୍କେ ପୁରା କିଏ ରିସାଇବେ ନେଇକି ଯେ କିଏ ଏମିତି କି ରାଗ ରୁଷା ବି ହେବେ ନାହିଁ। ଏ ଆମର ଯେଉଁ ପରମ୍ପରା ପର୍ବ ବୋଲିକି ଆଜି ସମସ୍ତେ ଆସିଥିଲେ, ଭାଇ ଆଉ ଭଉଣୀ କି ମାମୁଁ ଆତାମାନେ ସମସ୍ତେ। ପ୍ରତିବର୍ଷ ତିନିଟା ପର୍ବ ହେଉଛି ଆମର, ଗୋଟେ ହେଉଛି ଝାଟି ପର୍ବ, ଆଉ ଗୋଟେ ହେଉଛି ସହିଦ ପର୍ବ, ଆଉ ଗୋଟେ ହେଉଛି ଟାଙ୍କୁ ପର୍ବ। ତିନିଟା ବର୍ଷକୁ ତିନି ଥର ପର୍ବ ହେଉଛି, ସେଥିପାଇଁ ସମସ୍ତେ ଭାଇ ଭଉଣୀ ଯିଏ ବି ଆମେ ଯେମିତି ନୂଆ ବର୍ଷ ସଲଉଛୁ ସେମିତି ସେମାନେ ଆସିକରି ପୁରା ସମସ୍ତେ ମିଳିମିଶିକି ଗୋଟେ ଜାଗାରେ ଖାଇ ପିଇକି ତାଙ୍କେ ଦୁଇ ଦିନ ରୁହନ୍ତୁ କି ତିନି ଦିନ ରୁହନ୍ତୁ ମିଳାମିଶା ହେଇକରି ଯିବେ। ରାଗ ରୁଷା ଦୂର କରିବାକୁ ଆଦିବାସୀଙ୍କ ନିଆରା ଉଦ୍ୟମ, ପିଢ଼ି ପରେ ପିଢ଼ି ପାଳନ କରି ଆସୁଥିବା ଏ ପର୍ବ ସତରେ ନିଆରା। ମାଲକାନଗିରି ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳେଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।